ଯୁଗ ବଦଳିବା ସହିତ ଭଗବାନ ଏବଂ ମଣିଷ ମଧ୍ୟରେ ଦୂରତା ବଢ଼ି ଚାଲିଲା। ସତ୍ୟଯୁଗରେ ମଣିଷ ପ୍ରକୃତିର ଏକ ଅଂଶ ଥିଲା। ପ୍ରକୃତି ଏବଂ ମଣିଷ ବନ୍ଧୁ ଥିଲେ। କିନ୍ତୁ କଳିଯୁଗରେ ମଣିଷ ପ୍ରକୃତିର ଶତ୍ରୁ ହୋଇଗଲା। ସତ୍ୟ ଯୁଗରେ ଭଗବାନ ଆମକୁ ଜଣାଶୁଣା ଥିଲେ। ସେ ଆମ ପରିବାରର ଏକ ଅଂଶ ଥିଲେ। ଯଦି ଆମେ ଭାବୁ ଭଗବାନ ଭଲ ଏବଂ ରାକ୍ଷସ ଖରାପ ବୋଲି, ସତ୍ୟ ଯୁଗରେ ଭଲ ଏବଂ ମନ୍ଦ ଅଲଗା ଅଲଗା ଲୋକ ମଧ୍ୟରେ ଥିଲା। ଭିନ୍ନ ପରିମାପ ମଧ୍ୟରେ ଭଲ ଏବଂ ମନ୍ଦ ମଧ୍ୟରେ ଯୁଦ୍ଧ ହୋଇଥିଲା। ମଣିଷ କିପରି ଧର୍ମର ରକ୍ଷା କରିବ ଭଗବାନ ତାହା ଶିଖାଇବାକୁ ଚିନ୍ତା କରୁଥିଲେ। କିନ୍ତୁ ମଣିଷମାନେ ତାହା ଶିଖିଲେ ନାହିଁ। ମଣିଷ ଭଗବାନଙ୍କୁ ପଚାରିଲା, ଭଗବାନ ହେବା ଯୋଗୁଁ ସେ ଧର୍ମର ରକ୍ଷା କରିପାରିଥିଲେ, ମାତ୍ର ମଣିଷ ମାତ୍ର ହେବା ଯୋଗୁଁ ଏହାକୁ କିପରି ବଞ୍ଚାଇ ପାରିବ? ଭଗବାନ ଠିକ୍ ଅଛି ବୋଲି କହି ତ୍ରେତା ଯୁଗରେ ସେ ଜଣେ ମଣିଷ ଭାବରେ ଆସି କିପରି ଧାର୍ମିକ ହେବା ଶିଖାଇଲେ। ସେ ବାମନ, ପରଶୁରାମ ଏବଂ ରାମ ଅବତାରରେ ପୃଥିବୀ ପୃଷ୍ଠକୁ ଆସିଥିଲେ। ତ୍ରେତା ଯୁଗରେ ଭଲ ଏବଂ ମନ୍ଦ ଆମ ପୃଥିବୀରେ ଭିନ୍ନ ମହାଦେଶରେ ଥିଲା। ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ରାମ ରାବଣ ଯୁଦ୍ଧ ପରି। ତ୍ରେତା ଯୁଗ ପର୍ଯ୍ୟନ୍ତ ପ୍ରକୃତି ମଣିଷ ସହିତ ଯୋଗାଯୋଗ କରିପାରୁଥିଲା। ଉଦାହରଣ ସ୍ୱରୂପ ରାମାୟଣରେ ଜଟାୟୁ ଏବଂ ସମ୍ପତ୍ତି ପରି ପକ୍ଷୀମାନେ, ମାଙ୍କଡ଼ ପରି ବାନର ସେନା, ସୁବର୍ଚ୍ଚଲ ପରି ମାଛ, ଜାମ୍ବବନ୍ତ ସମସ୍ତେ ପ୍ରକୃତି ସହିତ ସମ୍ପର୍କରେ ରହୁଥିଲେ। କେବଳ ତ୍ରେତା ଯୁଗରେ ମଣିଷ ଏବଂ ପ୍ରକୃତି ଶେଷ ଥର ପାଇଁ ସିଧାସଳଖ ଭାବେ ସମ୍ପର୍କ କରିଥିଲେ। ଭଗବାନ ମନୁଷ୍ୟ ରୂପରେ ବଞ୍ଚିବା ପରେ ମଧ୍ୟ ମଣିଷ ବୁଝିପାରିଲା ନାହିଁ କି ସମସ୍ତେ ସମାନ ବୋଲି। ବିଶ୍ୱରେ ଧର୍ମ ପାଇଁ ଠିଆ ହେବାକୁ ଶିଖାଇବା ପାଇଁ ଦ୍ୱାପର ଯୁଗରେ ଜଣେ ଶିକ୍ଷକର ଆବଶ୍ୟକତା ଥିଲା। ଜଣେ ଅତି ବୁଦ୍ଧିମାନ ବ୍ୟକ୍ତିର ଆବଶ୍ୟକତା ଥିଲା। ସମସ୍ତ ଜଗତ ପାଇଁ ଏକ ଗୁରୁର ଆବଶ୍ୟକତା ଥିଲା। ଏକ ଜଗତଗୁରୁର ଆବଶ୍ୟକତା ଥିଲା। ତେବେ ବିଷ୍ଣୁ କୃଷ୍ଣ ଭାବେ ଅବତାର ନେବା ବିଷୟରେ ଚିନ୍ତା କଲେ। ଦ୍ୱାପର ଯୁଗରେ ଭଲ ଏବଂ ମନ୍ଦ ଆମ ଘରକୁ ଆସିଲା। ଆମ ଘରେ ଜଣେ ଖରାପ ବ୍ୟକ୍ତି ଏବଂ ଆଉ ଜଣେ ଭଲ ବ୍ୟକ୍ତି ରହିଲେ। ସେମାନଙ୍କ ମଧ୍ୟରେ ଝଗଡ଼ା ହେବା ଆରମ୍ଭ ହେଲା। ତାହା ହେଉଛି ମହାଭାରତ। କଲିଯୁଗ ପହଞ୍ଚିବା ପରେ ଭଲ ଏବଂ ମନ୍ଦ ଭିନ୍ନ ଭିନ୍ନ ନଥିଲା। ନା ଦେଶ କିମ୍ବା ପରିବାର ମଧ୍ୟରେ ଥିଲା। ଭଲ ଏବଂ ମନ୍ଦ ଆମ ଭିତରକୁ ହିଁ ଆସିଲା। ଭଲ ଏବଂ ମନ୍ଦ ଆମ ହୃଦୟରେ। ସେମାନଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଚାଲିଛି। କୌଣସି ଅବତାରରେ ନଥିବା ଗୋଟେ ପ୍ରତ୍ୟେକତା କୃଷ୍ଣ ଅବତାରରେ ଅଛି, ଯାହା ହେଉଛି କେବଳ କୃଷ୍ଣ ଜାଣିଥିଲେ ଯେ ସେ ଜନ୍ମରୁ ବିଷ୍ଣୁ ଅଟନ୍ତି ବୋଲି। ରାମ ଅନେକ କଷ୍ଟରେ ମଧ୍ୟ ଧର୍ମ ଉପରେ ରହିବାକୁ ଶିଖାଇଥିଲା ବେଳେ କେମିତି ବି କିଛି ବି କରି ଧର୍ମକୁ କିପରି ରକ୍ଷା କରିପାରିବ କୃଷ୍ଣ ଆମକୁ ଶିଖାଇଛନ୍ତି। ରାମ ଜଣେ କିଙ୍ଗ, କିନ୍ତୁ କୃଷ୍ଣ ଜଣେ କିଙ୍ଗ ମେକର। ମୋର ପ୍ରିୟ ଭଗବାନ ହେଲେ ଶ୍ରୀକୃଷ୍ଣ ବାସୁଦେବ ଯାଦବ। ମୋର ସଂସ୍କରଣରେ ଆପଣମାନେ ସମଗ୍ର କୃଷ୍ଣାବତାର ଶୁଣିବାକୁ ପ୍ରସ୍ତୁତ କି? ତେବେ ବିଳମ୍ବ କାହିଁକି? ଚାଲ ଆମ ଏପିସୋଡଟି ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର ଏବଂ ମୋ ଚ୍ୟାନେଲକୁ ସ୍ୱାଗତ। ଜଣେ ରାଜା ଥିଲେ। ସେ ତାଙ୍କ ଝିଅର ବିବାହ କରିବା ପାଇଁ ଅନେକ ସ୍ୱୟଂବର କରିଥିଲେ, କିନ୍ତୁ ଝିଅ କୌଣସି ରାଜାକୁ ପସନ୍ଦ କରିନଥିଲେ। ବିବାହ ହେଉନି ବୋଲି ଚିନ୍ତା କରୁ କରୁ ରାଜକୁମାରୀ ବିଦର୍ଭ ରାଜଗୁରୁଙ୍କୁ ପଚାରିଲେ, ଆଚାର୍ଯ୍ୟ, ମୋତେ କୌଣସି ରାଜା ପସନ୍ଦ ଆସିଲେ ନାହିଁ। ଏହି ଦୁନିଆରେ ଏପରି କେହି ଅଛନ୍ତି କି ଯାହାକୁ ମୁଁ ପସନ୍ଦ କରିପାରିବି? ସେ ଉତ୍ତର ଦେଲେ, ରାଜକୁମାରୀ, ମୁଁ ତୁମକୁ ଜଣକର କାହାଣୀ କହିବି। ବୋଧ ହୁଏ ଏହି ଦୁନିଆରେ କେହି ନାହାନ୍ତି ଯିଏ ତାଙ୍କୁ ଭଲ ପାଇବେ ନାହିଁ। ସେ ଏକ କାହାଣୀ କହିବା ଆରମ୍ଭ କଲେ। ମଥୁରା ରାଜ୍ୟର ରାଜା ଉଗ୍ରସେନଙ୍କର ଦୁଇଟି ସନ୍ତାନ ଥିଲେ। ଭାଇ ଓ ଭଉଣୀଙ୍କ ନାମ କଂସ ଏବଂ ଦେବକୀ। ଦେବକୀଙ୍କ ପାଇଁ କଂସର ଅପାର ପ୍ରେମ ଥିଲା। ତାଙ୍କ ଭଉଣୀ ତାଙ୍କ ଜୀବନ ଥିଲା। ବହୁତ ବଡ଼ ଭାବେ ସେ ତାଙ୍କ ଭଉଣୀଙ୍କ ବାସୁଦେବଙ୍କୁ ବିବାହ କରିଥିଲେ। ତାଙ୍କ ଭଉଣୀକୁ ତାଙ୍କ ଶାଶୁ ଘରେ ଛାଡ଼ିବା ପାଇଁ ସେମାନେ ଏକ ରଥ ପଛରେ ଅନ୍ୟ ଏକ ରଥ ବାନ୍ଧି ତାଙ୍କୁ ନେଇଯାଉଥିଲେ। ସମସ୍ତେ ଖୁସିରେ ଥିଲାବେଳେ ଆକାଶରୁ ଜଣେ ମହିଳାଙ୍କର ସ୍ୱର ଶୁଣିଲେ, କଂସ, ତୁମେ ନିଜ ମୃତ୍ୟୁ ଚାହୁଁଛ କି? ତୁମର ଭଉଣୀର ଅଷ୍ଟମ ସନ୍ତାନ ହିଁ ତୁମର ମୃତ୍ୟୁ ଆଣିବ। ସେ ତୁମକୁ ହତ୍ୟା କରିବ। ସେହି ସ୍ୱର ଥିଲା ଆକାଶବାଣୀର। ସେ ଶବ୍ଦ ଶୁଣିବା ପରେ କଂସ, ଯିଏ ସେ ପର୍ଯ୍ୟନ୍ତ ଶାନ୍ତ ଥିଲା, ହଠାତ୍ ମୃତ୍ୟୁର ଭୟ ତାକୁ ଏକ ପଶୁରେ ପରିଣତ କଲା। ସେ ରଥରୁ ଓହ୍ଲାଇ ଭଉଣୀ ପାଖକୁ ଗଲା। ତା କେଶ ଧରି ରଥରୁ ଟାଣି ଆଣିଲା। କହିଲା, ମୁଁ ତତେ ଏତେ ସ୍ନେହରେ ବଢ଼େଇଛି, ଆଉ ତୁ ମୋର ମୃତ୍ୟୁକୁ
ଜନ୍ମ ଦେବୁ? ସେ ଦେବକୀର ମସ୍ତିଷ୍କ କାଟିବା ପାଇଁ ଖଣ୍ଡା କାଢ଼ିଲା। ସାଙ୍ଗେ ସାଙ୍ଗେ ଦେବକୀଙ୍କ ସ୍ୱାମୀ ବାସୁଦେବ କଂସର ଗୋଡ଼ ଧରିଲେ। ସେ କହିଲେ, ଦୟାକରି ଦେବକୀଙ୍କର କିଛି କ୍ଷତି କର ନାହିଁ। ତାଙ୍କଠୁ ଜନ୍ମ ହେଉଥିବା ଅଷ୍ଟମ ସନ୍ତାନ ଆପଣଙ୍କର ମୃତ୍ୟୁର କାରଣ ହେବ ନା? ଆମେ ତୁମ ସହିତ ରହିବୁ। ଅଷ୍ଟମ ସନ୍ତାନ ଜନ୍ମ ହେବା ପରେ ଆମେ ତୁମକୁ ତାହା ଦେଇଦେବୁ। ତୁମେ ସେହି ପିଲା ସହିତ କିଛି ବି କରିପାର। ଦୟାକରି ତାଙ୍କୁ ଛାଡ଼ିଦେବା ପାଇଁ ବାସୁଦେବ ଅନୁରୋଧ କଲେ। ସେ କିଛି ସମୟ ଚିନ୍ତା କଲେ। ଠିକ୍ ଅଛି ବୋଲି କହି ସେମାନଙ୍କୁ ତାଙ୍କ ନିକଟ କାରାଗାରରେ ରଖିଲେ। କିଛି ବର୍ଷ ମଧ୍ୟରେ ଦେବକୀ 6ଟି ସନ୍ତାନ ଜନ୍ମ ଦେଇଥିଲେ। ସମ୍ପର୍କରେ ସେଇ 6ଟି ଛୁଆ ହେଲେ କଂସର ଭଣଜା। କଂସ ଭାବୁଛି ସେମାନଙ୍କ ଠାରୁ କୌଣସି କ୍ଷତି ନାହିଁ। ସେ ନିଜ ମହଲ ଭିତରେ ସେମାନଙ୍କ ସହିତ ସବୁବେଳେ ଖେଳୁଥିଲା। ଦିନେ ଯେତେବେଳେ ସେ ଏପରି ଖେଳୁଥିଲା, ନାରଦ କଂସ ନିକଟରେ ପହଞ୍ଚି କହିଲେ, ତୁମେ ତୁମର ଜୀବନ ସହିତ ଖେଳୁଛ। ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମ ହେବ, ସେମାନେ ତାକୁ ସେମାନଙ୍କର ସାନ ଭାଇ ବୋଲି ଅନୁଭବ କରିବେ। ଯଦି ସେମାନଙ୍କ ମଧ୍ୟରୁ କେହି ତାକୁ ସମର୍ଥନ କରି ତୁମେ ଅଷ୍ଟମ ସନ୍ତାନକୁ ମାରିବା ଆଗରୁ ହିଁ ତୁମକୁ ମାରିଦିଏ, ଥରେ ଭାବ, ତୁମେ ନିଜେ ହିଁ ନିଜ ମୃତ୍ୟୁର କାରଣ ହେବ। ସାଙ୍ଗେ ସାଙ୍ଗେ ସେ ଖଣ୍ଡା ବାହାର କଲା। ସେ ସେହି ପିଲାଙ୍କୁ ଏକ ଧାଡ଼ିରେ ଠିଆ କରିଲା ଏବଂ କେଶ ଧରି ସେମାନଙ୍କର ମସ୍ତିଷ୍କ କାଟିଦେଲା। ଏହି ଘଟଣା ଜାଣିବା ପରେ ଦେବକୀ ନର୍କ ଯାତନା ଅନୁଭବ କଲେ। ଦେବକୀ ସପ୍ତମ ଥର ପାଇଁ ଗର୍ଭବତୀ ହୋଇଥିଲେ। ବିଷ୍ଣୁଙ୍କର ଯୋଗମାୟା ନାମକ ଏକ ଶକ୍ତି ଥିଲା। ସେ ଶକ୍ତି ଦେବକୀଙ୍କ ଗର୍ଭାଶୟରୁ ଶିଶୁକୁ ନେଇ ରୋହିଣୀଙ୍କ ଗର୍ଭରେ ରଖିଥିଲେ। ସେହି ପିଲାଟି ହେଉଛି ବଳରାମ। ବଳରାମ ହେଉଛନ୍ତି ଆଦିଶେଷର ଏକ ଅବତାର। ଆଦିଶେଷ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରରେ ତାଙ୍କ ପାଖରେ ରୁହନ୍ତି। ବାମନରେ ଛତା, ରାମ ପାଇଁ ଲକ୍ଷ୍ମଣ, କୃଷ୍ଣଙ୍କ ପାଇଁ ବଳରାମ। କଂସ ଜାଣିବାକୁ ପାଇଲା ଯେ ଦେବକୀ ସପ୍ତମ ଥର ପାଇଁ ଗର୍ଭଧାରଣ କରିଥିଲେ। ବର୍ତ୍ତମାନ କଂସ ଅଷ୍ଟମ ପିଲା ପାଇଁ ଅପେକ୍ଷା କରିଥିଲା। ଦେବକୀ ପୁଣି ଗର୍ଭବତୀ ହୋଇଥିଲେ, ଯାହା ଯୋଗୁଁ ଦେବକୀ ଏବଂ ବାସୁଦେବଙ୍କୁ ରଖାଯାଇଥିବା କାରାଗାରରେ କଂସ ସୈନିକମାନଙ୍କର ବୃଦ୍ଧି କରିଥିଲା। ଅଷ୍ଟମ ସନ୍ତାନ ଜନ୍ମ ହେବା ମାତ୍ରେ ତାର ପ୍ରଥମ କାନ୍ଦରେ ତୁମେ ଆସି ମୋତେ କୁହ, ସେ ସୈନିକମାନଙ୍କୁ ଆଦେଶ ଦେଲା। କୌଣସି କାରଣ ଯୋଗୁଁ ସୈନିକମାନେ ଶୋଇପଡ଼ନ୍ତି। ଶିଶୁ ଜନ୍ମ ହେବା ମାତ୍ରେ ଶିଶୁର କାନ୍ଦ ଶୁଣି ଗୋଟିଏ ଗଧ ଶବ୍ଦ କରି ସୈନିକମାନଙ୍କୁ ଜାଗ୍ରତ କରିବା ପାଇଁ ମଧ୍ୟ ରଖିଥିଲେ। ସେ ଗଧଟିକୁ କାରାଗାରର ଲୁହା ବାହାରେ ଦାଣ୍ଡରେ ବାନ୍ଧି ରଖିଥିଲେ। ଦେବକୀ ଅଧିକ କ୍ରୋଧିତ ହେଲେ। ସେ ଭାବିଲେ, କଂସର ହାତରେ ପିଲାଟିର ମୃତ୍ୟୁ ହେବାଠୁ ଭଲ ଶିଶୁଟିକୁ ନିଜେ ହତ୍ୟା କରିବା ସର୍ବୋତ୍ତମ। ଯେତେବେଳେ ସେ ତାଙ୍କ ପେଟକୁ ପିଟିବାକୁ ଚେଷ୍ଟା କରୁଥିଲେ, ସେହିଦିନ ରାତିରେ କାରାଗାରରେ ଏକ ଉଜ୍ଜ୍ୱଳ ଆଲୋକ ଆସିଥିଲା ଏବଂ ସେ ଶ୍ରୀ ମହାବିଷ୍ଣୁଙ୍କୁ ଦେଖିଲେ। ଦେବକୀ, ମୁଁ ତୁମ ସନ୍ତାନ ଭାବେ ଜନ୍ମ ହେବାକୁ ଚାହୁଁଛି। ତୁମେ ମୋତେ ତୁମର ସନ୍ତାନ ଭାବେ ଗ୍ରହଣ କରିବ କି? ବିଷ୍ଣୁ ପଚାରିଲେ। ଦେବକୀଙ୍କର ଖୁସିର କୌଣସି ସୀମା ନଥିଲା। ବିଷ୍ଣୁଙ୍କୁ ଜନ୍ମ ଦେବି? ମୁଁ ନିଜେ ବହୁତ ଭାଗ୍ୟବାନ। ଭଗବାନ ବିଷ୍ଣୁ ମୋ ଗର୍ଭରୁ ଜନ୍ମ ନେବେ। ବର୍ତ୍ତମାନ ଖାଲି କଂସ ନୁହେଁ, କେହି କିଛି କରିପାରିବେ ନାହିଁ ବୋଲି ଭାବି ସେ ଭଗବାନଙ୍କର ଅନୁରୋଧକୁ ଗ୍ରହଣ କଲେ। ବିବାହ ପରେ ପ୍ରଥମ ଥର ପାଇଁ ଦେବକୀ ଶାନ୍ତିରେ ସୁଦିନ ଶୋଇଥିଲେ। ତାଙ୍କର 9 ମାସ ସମ୍ପୂର୍ଣ୍ଣ ହେଲା। ସେହିଦିନ ଅଷ୍ଟମୀ ଏବଂ ରୋହିଣୀ ନକ୍ଷତ୍ର ଥିଲା। ମଧ୍ୟରାତ୍ରି ଥିଲା। ଦେବକୀଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହେଲା, କିନ୍ତୁ ସେ ଚିତ୍କାର କରିନଥିଲେ ଏବଂ ଚୁପଚାପ ଯନ୍ତ୍ରଣା ଭୋଗିନେଲେ ଏବଂ ପ୍ରସବ ପାଇଁ ପ୍ରସ୍ତୁତ ହୋଇଥିଲେ। ସମସ୍ତ ସୈନିକମାନେ କାରାଗାରରେ ଶୋଇଥିଲେ, କିନ୍ତୁ ଗଧ ଶୋଇନଥିଲା। ଯଦି ନବଜାତ ଶିଶୁ କାନ୍ଦିଲା, ଗଧଟି ଶିଶୁର କ୍ରନ୍ଦଣ ଶୁଣି ଶବ୍ଦ କରିବ। ବାସୁଦେବ ଜେଲ୍ ବାହାରେ ହାତ ରଖି ଗଧର ଗୋଡ଼ ଧରିଥିଲେ। ସେ ଗଧକୁ ପାଟି ନ କରିବାକୁ ଅନୁରୋଧ କରିଥିଲେ। ଦେବକୀଙ୍କର ଯନ୍ତ୍ରଣା ବୃଦ୍ଧି ପାଇଲା। ଶ୍ରୀକୃଷ୍ଣ ତାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ବାସୁଦେବ ଆଖି ବନ୍ଦ କରି ଗଧର ଗୋଡ଼କୁ ଜୋରରେ ଧରି ଶିଶୁଟି କାନ୍ଦିବ ବୋଲି ଭାବିଲେ, କିନ୍ତୁ ସେ ଶିଶୁଟିର କାନ୍ଦ ଶୁଣିପାରିଲେ ନାହିଁ। ପିଲାଟି କାହିଁକି କାନ୍ଦୁ ନାହିଁ ଜାଣିପାରିଲେ ନାହିଁ। ସେ ଶିଶୁଟିକୁ ଦେଖିବାକୁ ଗଲେ। ସେଠାରେ ସେ ବହୁତ ସୁନ୍ଦର ପିଲାଟି ନୀଳ ରଙ୍ଗର ହସୁଥିବାର ଦେଖିଲେ। ମୁହଁରେ ହସ ଫୁଟି ସେ ସୁନ୍ଦର ଭାବେ ଖେଳୁଥିଲା। ସାଙ୍ଗେ ସାଙ୍ଗେ ଗଧ ଏବଂ ଜେଲରେ ଥିବା ସୈନିକମାନେ ଚେତାଶୂନ୍ୟ ହୋଇପଡ଼ିଲେ। କାରାଗାର କବାଟ ଖୋଲିଗଲା। ବାସୁଦେବ ଜାଣିଥିଲେ କ'ଣ କରିବେ, କାରଣ ଏସବୁ ବିଷ୍ଣୁଙ୍କର ମାୟା ଥିଲା। ସେହି ସମୟରେ ଯୋଗମାୟା, ଯିଏ ଭଗବାନ ବିଷ୍ଣୁଙ୍କର ଶକ୍ତି ଥିଲେ, ଯଶୋଦା ଏବଂ ନନ୍ଦଙ୍କ ଘରେ ଜଣେ ଝିଅ ଶିଶୁ ଭାବେ ଜନ୍ମ ହୋଇଥିଲେ। ଯଶୋଦା ଚେତାଶୂନ୍ୟ ଥିଲେ।
ମଥୁରାରେ କାରାଗାର ଭିତରେ ଥିବା ଦେବକୀ ତାଙ୍କ ପିଲାକୁ ଶେଷ ଥର ପାଇଁ ଚୁମ୍ବନ ଦେଇଥିଲେ। ଶେଷ ଥର ପାଇଁ ପିଲାଟିକୁ ବାସୁଦେବଙ୍କୁ ଦେଲେ। ସେ ସେହି ପିଲାଟିକୁ ଛୋଟ ଟୋକେଇରେ ରଖି ତାଙ୍କ ମୁଣ୍ଡରେ ରଖି ସେଠାରୁ ବାହାରକୁ ଆସିଲେ। ସେ ଦ୍ରୁତ ଗତିରେ ଯମୁନା ନଦୀ ଆଡ଼କୁ ଆସିଥିଲେ। ହଠାତ୍ ପ୍ରବଳ ବର୍ଷା ହେଲା। ବର୍ଷା ହେତୁ ନଦୀ ଅତି ଜୋରସେ ପ୍ରବାହିତ ହେଉଥିଲା। ନଦୀ ପାର ହେବା ହିଁ ଏକମାତ୍ର ବିକଳ୍ପ ଥିଲା। ବାସୁଦେବ ଭାବିଲେ ଯେ ବିଷ୍ଣୁ ଯିଏ ବହୁତ କିଛି କରିଛନ୍ତି ସେ ହିଁ ରାସ୍ତା ଦେଖାଇବେ। ସେ ଭଗବାନଙ୍କ ଉପରେ ଭରସା କରି ନଦୀ ଭିତରକୁ ଚାଲିଗଲେ। ତାଙ୍କ ଅଣ୍ଠୁ ପର୍ଯ୍ୟନ୍ତ ପାଣି ଆସିଲା। ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ନଦୀ ପ୍ରବାହିତ ହେବାକୁ ଲାଗିଲା। ବାସୁଦେବ ପାଣି ଭିତରେ ଚାଲିଲା ବେଳେ ତାଙ୍କ ବେକ ପର୍ଯ୍ୟନ୍ତ ପାଣି ଆସିଲା। ତଥାପି ସେ ତାଙ୍କର ଯାତ୍ରା ବନ୍ଦ କରିଲେ ନାହିଁ। ପାଣିର ପ୍ରବାହ ଆହୁରି ବୃଦ୍ଧି ପାଇଲା। ତାଙ୍କ ପାଟି ଯାଇ ପାଣି ଆସିଲା। ଶେଷ ଥର ପାଇଁ ସେ ପ୍ରବଳ ନିଶ୍ୱାସ ନେଇଗଲେ। ସେ ପିଲାଟିକୁ ଗୋଟିଏ ହାତରେ ଧରିଥିଲେ। ଜଳ ପ୍ରବାହ ବାସୁଦେବଙ୍କ ମୁଣ୍ଡ ଅତିକ୍ରମ କଲା। କେବଳ ବାସୁଦେବଙ୍କ ହାତ ଉପରକୁ ଥିଲା। ପିଲାଟି ତାଙ୍କ ସେହି ହାତରେ ଥିଲା। ଜଳ ପ୍ରବାହ ଆହୁରି ବୃଦ୍ଧି ପାଇଲା ଏବଂ କୋହୁଣୀ ନିକଟ ଯାଇ ପହଞ୍ଚିଲା। କୃଷ୍ଣ ଟୋକେଇରେ ଖେଳୁ ଖେଳୁ ଗୋଡ଼ ତଳକୁ ମାରିଲେ। ଏହା ଯମୁନା ନଦୀକୁ ଛୁଇଁଲା। ନଦୀ ବୁଝିଗଲା ଯେ ଇଏ ଭଗବାନ ବିଷ୍ଣୁଙ୍କର ସ୍ପର୍ଶ। ଏକାଥରେ ଯମୁନା ନଦୀ ଦୁଇଟି ଭାଗରେ ବିଭକ୍ତ ହୋଇଗଲା। ମଝିରେ ବାସୁଦେବ ଛିଡ଼ା ହୋଇଥିଲେ। ଜମି ଦେଖାଗଲା। ବାସୁଦେବ ଏକ ନିଶ୍ୱାସ ନେଇ ବିଭାଜିତ ନଦୀ ମଧ୍ୟରେ ଚାଲିବା ଆରମ୍ଭ କଲେ। ନଦୀ ଅଲଗା ହୋଇଗଲା, କିନ୍ତୁ ଆକାଶରୁ ବହୁତ ପ୍ରବଳ ବର୍ଷା ହେଉଥିଲା। ସେହି ବର୍ଷାରେ ବିଭାଜିତ ନଦୀ ମଧ୍ୟରେ ଚାଲିବା ସମୟରେ ହଠାତ୍ ବାସୁଦେବଙ୍କ ଉପରେ ବର୍ଷା ବନ୍ଦ ହୋଇଗଲା। କିନ୍ତୁ ବାକି ଜାଗାରେ ସେ ବର୍ଷା ହେଉଥିବା ଦେଖିଲେ। କେବଳ ବାସୁଦେବଙ୍କ ମୁଣ୍ଡ ଉପରେ ବର୍ଷା ହେଉନଥିଲା। ଏହା କ'ଣ? ସେ ପଛକୁ ବୁଲି ଦେଖିଲେ। ସେ ଏକ ବିରାଟ ସର୍ପର ଲାଞ୍ଜ ଦେଖିଥିଲେ। ଏ କ'ଣ ଦେଖିଲା ବେଳକୁ ତାଙ୍କ ମୁଣ୍ଡ ଉପରେ ଏହା ଫଣା ବିସ୍ତାର କରି କୃଷ୍ଣଙ୍କୁ ଭିଜିବାରୁ ରକ୍ଷା କରିବା ପାଇଁ ଭଗବାନ ଆଦିଶେଷ ନିଜେ ଏକ ଛତା ଭାବେ ପରିଣତ ହୋଇଥିଲେ। ଆଦିଶେଷଙ୍କ ସହିତ ବିଭାଜିତ ହୋଇଥିବା ନଦୀ ମଧ୍ୟରେ କୃଷ୍ଣଙ୍କୁ ମୁଣ୍ଡ ଉପରେ ଧରି ପୁନର୍ବାର ବାସୁଦେବ ନିଜ ଯାତ୍ରା ଆରମ୍ଭ କରିଲେ। ଏହାପରେ କ'ଣ ହେଲା? କୃଷ୍ଣ ଏତେ ସଂଖ୍ୟାରେ ରାକ୍ଷସଙ୍କୁ କିପରି ହତ୍ୟା କଲେ? କଂସର ନିଷ୍ଠୁରତା କିପରି ବୃଦ୍ଧି ପାଇଲା? କୃଷ୍ଣଙ୍କ ପାଇଁ କେତେ ଶିଶୁ ପ୍ରାଣ ହରାଇଥିଲେ? ଆସନ୍ତାକାଲିର ଏପିସୋଡ଼ରେ ଆମେ ଜାଣିବା। ଯଦି ଆପଣ ଏହିପରି ଆକର୍ଷଣୀୟ ଭିଡ଼ିଓ ଗୁଡ଼ିକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ଭେଟିବା। ଧନ୍ୟବାଦ।